ମାର୍କେଟ ଯାଉଛି ଘରେ ସଉଦା ଆଇଲେ ଘର ସଫା କରିଦେଇଦବୁ, ତେଲରେ ବଣ ଛାଡି ଦେଇଥିବୁ, ଗାଈକି ଘାସ ଖୁଆଇ ଦେଇଥିବୁ, କୁକୁଡାକୁ ଦାନା ଦେଇ ଦେଇଥିବୁ। ଭଉଣୀ ଭଉଣୀ ଚାଲ ନାଚିଆ। ଢକା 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 ପିଆଇଦେ ମଉଳା ପାଣି ଚତୁରୀ ଟଙ୍କା ଖେଳି ପକେଟରୁ ଗଣି ଗଣି। ବୋଉ ଆସିବାର ସମୟ ହେଇଗଲା। ଚାଲ ବୋଉ କହିଥିଲା କଣ ଯେ ତେଲରେ ଯେ ଘର ସଫା କରିବା। ଶୁଣୁ ଶୁଣୁ ତୁ ନୁହଁ ତେଲରେ ଘର ଯୋଉ ଘର ସଫା କରିଦିଅ, ମୁଁ ଯାଉଛି ଫିଲାନେ ବରା ଛାଣିଦେବି। ହେଇଗଲା। ମୁଁ ଗାଈକୁ ଦାନା ଦେ। ହଁ ମୁଁ ଯାଉଛି କୁକୁଡାକୁ ଘାସ ଦେଇଦେବି। जो दाना दे देछु तमे कहिथिलो आ कुकुड़ा को देछु ଆମେ କୁକୁଡାକୁ ଘାସ ଦେଇ ଦେଇଛୁ। ତମେ ଦି ଜଣ ଏମିତି ପାଠ ପଢୁଛ, ତମ ସାରେ କୋଉ ପାଠ ପଢିଛି?